ଏବେ ଓଡ଼ିଶା ମାଟିରେ ଗର୍ଜିବ ବିଶ୍ୱର ବିଜୟର ନାଦ। 2028ରୁ 2036 ଆମ ଓଡ଼ିଶା ହିଁ ହେବ ଖେଳ ଦୁନିଆର ନୂଆ ରାଜଧାନୀ। ନମସ୍କାର ଓଡ଼ିଶା। ଆପଣ କେବେ ଭାବିଥିଲେ ଆମ ଭୁବନେଶ୍ୱର ରାସ୍ତାରେ ବିଶ୍ୱର ସବୁଠୁ ବଡ଼ ଆଥଲେଟ୍ମାନଙ୍କୁ ଦେଖିବାକୁ ମିଳିବ? ଆଜି ସେଇ ସ୍ୱପ୍ନ ସତ ହେବା ପାଇଁ ଯାଉଛି। ଓଡ଼ିଶାର କ୍ରୀଡ଼ା ଇତିହାସରେ ଏକ ନୂଆ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ସଂକଳ୍ପ ଆଜି ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ସ୍ପୋର୍ଟସ ହବ୍ ଭାବେ ଛିଡ଼ା କରିଛି। ଆଉ ସବୁଠୁ ବଡ଼ ଖୁସିର ଖବର ହେଉଛି, 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ ଏବେ ଆୟୋଜିତ ହେବ ଆମ ଭୁବନେଶ୍ୱରରେ। ଏଇଟା ଗୋଟେ କୌଣସି ସାଧାରଣ ଖେଳ ନୁହେଁ, ବରଂ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ଏକ ବିରାଟ ବିଜୟ। ପୂର୍ବରୁ କେବଳ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ଆଜି ସେହି ପ୍ରତିଶ୍ରୁତି ବାସ୍ତବତାରେ ପରିଣତ ହୋଇଛି। ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଆଜି ସାରା ବିଶ୍ୱ ଆଗରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। କେବଳ 2028 ନୁହେଁ, ଆମର ଲକ୍ଷ୍ୟ ଆହୁରି ବଡ଼। ଆମେ ପ୍ରସ୍ତୁତ ହେଉଛୁ 2036 ଅଲିମ୍ପିକ୍ସର ସ୍ୱପ୍ନକୁ ସାକାର କରିବା ପାଇଁ। ସୁଇମିଂ ହେଉ କି ବାସ୍କେଟବଲ୍, ଟେବୁଲ ଟେନିସ୍ ହେଉ କି ବ୍ୟାଡମିଣ୍ଟନ, ପ୍ରତିଟି କ୍ଷେତ୍ରରେ ଆଜି ଓଡ଼ିଶାରେ ତିଆରି ହେଉଛି ବିଶ୍ୱସ୍ତରୀୟ ଭିତ୍ତିଭୂମି। ଏଠି କେବଳ ଖେଳ ହୁଏନି, ଏଠି ଚାମ୍ପିୟନ ତିଆରି ହୁଅନ୍ତି। ଆମ ଗାଁ ଗହଳିରୁ ଉଠି ଆସିଥିବା ପ୍ରତିଭାମାନେ ଏବେ ବିଶ୍ୱ ମଞ୍ଚରେ ନିଜର ପରାକ୍ରମ ଦେଖାଇବେ। ଏଇଟା ହେଉଛି ଓଡ଼ିଶାର ପରିବର୍ତ୍ତନ। ଏଇଟା ହେଉଛି ସୁଦୃଢ଼ ନେତୃତ୍ୱର ଫଳ। ଯେଉଁଠି ପୂର୍ବରୁ ଖାଲି କାମ ଚାଲିଥିଲା, ଆଜି ସେଠି ପରିଣାମ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଗୋଟେ କଥା ପଚାରିବି। ଓଡ଼ିଶାର ଏହି ଐତିହାସିକ ସଫଳତା ପାଇଁ ଆପଣ କେତେ ଉତ୍ସାହୀ? ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶା 2036 ଅଲିମ୍ପିକ୍ ପାଇଁ କେତେ ପ୍ରସ୍ତୁତ? ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ଜୟ ଶ୍ରୀରାମ।